ଦେଖନ୍ତୁ ସାଙ୍ଗମାନେ, ମୋର ହୃଦୟରୁ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଭଲ କହିବି ଭଲ, କିନ୍ତୁ ମୁଁ ଏତେ ଭଲ ନାହିଁ। ତଥାପି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥିବେ। କ'ଣ କହିବି ଆପଣମାନଙ୍କୁ? ମାନେ ମୁଁ କହିଲି ଟିକେ ସେୟାର କରିଦିଅନ୍ତୁ। ବଡ଼ ୟୁଜର୍ଙ୍କୁ ଛାଡ଼ନ୍ତୁ, ବଡ଼ ୟୁଜର୍ମାନଙ୍କୁ ଧରା ଧରିପାରିବନି, କିନ୍ତୁ ଛୋଟମାନେ ତ ଆମେ ଆମର ତ ମାନେ ଛୋଟ ୟୁଜର୍ ମାନେ ତ ଗୋଟେ ଗୋଟେ ସେୟାର କରିପାରିବେ। ଗୋଟେ ଗୋଟେ ସେୟାର କରିଦେଲେ କ'ଣ ପଇସା ସରିଯାଉଛି କି? ପଇସା ତ ସରୁନି। ତ ଗୋଟେ ମିନିଟ୍, ମୁଁ ତ ବେଶୀ ବଡ଼ ବି କରୁନି ଭିଡ଼ିଓ, ତ ମୋତେ ବି ଟାଇମ୍ ହେଉନାହିଁ। ତ ମୋତେ ଘରେ ବି କ'ଣ କରିବି ଆଉ କହିବି, ମାନେ ଘରେ ମୋର ବହୁତ ପ୍ରୋବ୍ଲେମ୍। ମୁଁ କହିଥିଲି ଆପଣଙ୍କୁ ବି, ମୋର ଗୋଟେ ପୁଅ ଅଛି ବୋଲି। ତ ମୋତେ ଦୁଇ ପଇସା ଇନକମ୍ କରିବାର ଅଛି। ମୋ ପାଖରେ ଭଲ ଘର ନାହିଁ କି ମୁଁ ବାହାରକୁ ଯାଇକି ଭିଡ଼ିଓ କରିପାରୁନି। ତ ମୁଁ ଯାହା ବି କରୁଛି ଘରେ ହିଁ କରୁଛି। ତ ତ ମୋତେ ଟିକେ ତ ହେଲ୍ପ କରିଦିଅନ୍ତୁ ଟିକେ। କହିବି, ମୋତେ ବହୁତ କଷ୍ଟ ହେଉଛି। ଆଉ ସମସ୍ତେ ଦେଖିଲି ୟୁଟ୍ୟୁବରୁ ଯାହା ଦୁଇ ପଇସା ସମସ୍ତେ କମାଉଛନ୍ତି, ମୁଁ କହିଲି ମୁଁ ବି ଟିକେ ଅଳ୍ପ ତ କିଛି ତ ଗୋଟେ କମେଇ ପାରିବି, ମୋ ପୁଅର ପଢ଼ା ଖର୍ଚ୍ଚଟା ତ ଉଠେଇ ପାରିବି, ସେଇଟା ଭାବିଲି। ସେଇଟା ଭାବିକି ମୁଁ ବି କହିଲି, ମାନେ ବାବୁ ଆମେ ବି ଖୋଲିବା। ଆଉ ତ ସେଇଟା କହିଲି, ସେଥିପାଇଁ ଖୋଲିଦେଲି। ଦେଖିଲାକୁ ଏଇ ମାନେ ସେୟାର ଲାଇକ୍ ନ ଆସିଲାକୁ ବହୁତ କଷ୍ଟ ହେଉଛି। ଆଉ କି କହିବି, ମୁଁ ବହୁତ ପ୍ରୋବ୍ଲେମ୍ରେ ଅଛି। ମୁଁ ମାନେ ମୋ ଦୁଃଖଟା କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ତେଣୁକରି ଧୀରେ ଧୀରେ ସବୁ ଜିନିଷ ଜାଣିପାରିବେ ଆପଣ, କାହିଁକିନା ମୁଁ ତ ସେୟାର କରିବି ଯାହା ହେଲେ ବି। ତ ଏଭଳିଆ ସବୁ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ କହୁଛି ଟିକେ ତ ମୋତେ ହେଲ୍ପ କରନ୍ତୁ। ମୁଁ ପଇସା ମାଗୁନି ଆପଣଙ୍କୁ, ଖାଲି ଗୋଟେ ଖାଲି ସେୟାର କରିବେ, ତା ବ୍ୟତୀତ ମୁଁ ଆଉ କିଛି, ଏଇ ଗରିବ ଭଉଣୀଟାକୁ ତ ସେତିକି ହେଲ୍ପ କରନ୍ତୁ। ଆପଣମାନେ କ'ଣ ଭାବୁଥିବେ, ମୋ ଘର ତାର ତ ଘର ନାହିଁ, ଦ୍ୱାର ନାହିଁ, ସିଏ ତ ଏମିତି। ଆଉ ଆକ୍ଚୁଆଲି ମୁଁ ପାଠ ସାଠ ବି ବେଶୀ ପଢ଼ି ନାହିଁ। ପାଠ ପଢ଼ିଥିଲେ ବି ମୁଁ ଯେଉଁଠି ଯାହା ହେଲେ ବି କିଛି ଗୋଟେ କରିପାରିଥାନ୍ତି, କିନ୍ତୁ ମୁଁ ପାଠ ସାଠ ପଢ଼ିନି ବେଶୀ। ଆଉ ଆଉ କି କହିବି, ଦେଖନ୍ତୁ ଆପଣ ଯେଉଁଟା ଠିକ୍ ଭାବିବେ ସେଇଟା କରିବେ। ଆଉ